ବଜେଟ 2022-23 ନିର୍ଦ୍ଦିଷ୍ଟ ବିଭାଗ ପ୍ରତି ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଇଲେକ୍ଟ୍ରୋନିକ୍ସ ସ୍ମାର୍ଟ ମିଟର ଇୟରଫୋନ୍ ଆଦି ଘରୋଇ ଉତ୍ପାଦର ଦର ନିୟନ୍ତ୍ରଣ ପାଇଁ ସୀମା ଶୁଳ୍କକୁ ତର୍ଜମା କରାଯିବ। ସେହିପରି ମୋବାଇଲ ଫୋନ୍ ଚାର୍ଜରରେ ବ୍ୟବହାର ହେଉଥିବା ଟ୍ରାନ୍ସଫର୍ମର ଏବଂ ମୋବାଇଲରେ ବ୍ୟବହାର ହେଉଥିବା କ୍ୟାମେରାର ଲେନ୍ସ ଆଦି ଉତ୍ପାଦ ଉପରେ ଶୁଳ୍କ ଉପରେ ରିହାତି କରାଯାଇଛି। ଏହାଦ୍ୱାରା ଏସବୁର ଘରୋଇ ଉତ୍ପାଦନ ଆହୁରି ବୃଦ୍ଧି ପାଇପାରିବ। ଜେମ୍ସ ଏବଂ ଗହଣା ହୀରା ଏବଂ ଜେମ୍ସଷ୍ଟୋନ୍ ଶିଳ୍ପକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ବଜେଟ୍ରେ ବ୍ୟବସ୍ଥା ହୋଇଛି। ବିଶେଷ କରି କଟ୍ ଏବଂ ପଲିଶ୍ଡ ଡାଇମଣ୍ଡ ଜେମ୍ସଷ୍ଟୋନ୍ ଉପରେ ସୀମା ଶୁଳ୍କକୁ 5% କମାଇ ଦିଆଯାଇଛି, ଯାହାଦ୍ୱାରା ଏହି ଶିଳ୍ପରେ ବ୍ୟବସାୟର ଅଭିବୃଦ୍ଧି ଘଟିବ। ଇ କମର୍ସ ମାଧ୍ୟମରେ ଗହଣାର ରପ୍ତାନୀ ପାଇଁ ସରଳୀକରଣ ନିୟାମକ ଆସିବ। କମ୍ ଦର ରହିଥିବା ଇମିଟେସନ୍ ଗହଣାର ଆମଦାନୀ ଉପରେ ରୋକ୍ ଲଗାଇବା ପାଇଁ ବଜେଟ୍ରେ ବ୍ୟବସ୍ଥା ହୋଇଛି। କେଜି ପିଛା 400 ଟଙ୍କା ସୀମା ଶୁଳ୍କ ଦେବାକୁ ପଡ଼ିବ। କେମିକାଲ୍ସ ମିଥାନଲ ଏସେଟିକ୍ ଏସିଡ୍ ପେଟ୍ରୋଲିୟମ ବିଶୋଧନ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ଉପରେ ସୀମା ଶୁଳ୍କକୁ ହ୍ରାସ କରାଯାଇଛି। ସୋଡିୟମ ସିଆନାଇଡ୍ ଉପରେ ସୀମା ଶୁଳ୍କକୁ ବଢ଼ାଇ ଦିଆଯାଇଛି। ଏମ୍ଏସ୍ଏମ୍ଇ ଛତା ଉପରେ 20% ସୀମା ଶୁଳ୍କ ବଢ଼ାଇ ଦିଆଯାଇଛି, କିନ୍ତୁ ଛତାର ବିଭିନ୍ନ ଅଂଶ ଉପରେ ଶୁଳ୍କ ଛାଡ଼ ରହିବ ନାହିଁ। ଭାରତରେ ଉତ୍ପାଦିତ ହେଉଥିବା କୃଷି କ୍ଷେତ୍ରର ଯନ୍ତ୍ରପାତି ଉପରେ ସୀମା ଶୁଳ୍କକୁ ରିହାତି ଦିଆଯାଇଛି। ଷ୍ଟିଲ୍ ସ୍କ୍ରାପ୍ ଉପରେ ମଧ୍ୟ ସୀମା ଶୁଳ୍କ ଛାଡ଼କୁ ଆଉ 1 ବର୍ଷ ବଢ଼ାଇ ଦିଆଯାଇଛି। ଏକ୍ସପୋର୍ଟ ରପ୍ତାନୀକୁ ପ୍ରୋତ୍ସାହନ ଦେବା ପାଇଁ କେତେକ ଆଇଟମ୍ ଉପରେ ଶୁଳ୍କ ଛାଡ଼ କରାଯାଇଛି। ବଟମ୍, ଜିପ୍, ଲାଇନିଂ ସାମଗ୍ରୀ, ନିର୍ଦ୍ଦିଷ୍ଟ ଚମଡ଼ା, କାଠ ଆସବାବପତ୍ର ଫିଟିଂ ଏବଂ ପ୍ୟାକେଜିଂ ବକ୍ସ ଉପରେ ମଧ୍ୟ ଶୁଳ୍କ ଛାଡ଼ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।